ଆମେ ରହିଛେ ଏରସମା ବ୍ଲକ କୁଞ୍ଜକୋଠି ଗ୍ରାମ ପଞ୍ଚାୟତରେ, ଯେଉଁଠାରେ କି ରହୁଛନ୍ତି ପାଖାପାଖି 2000ରୁ ଅଧିକ ଜନସଂଖ୍ୟା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଏ ଗାଁରେ ରହିଛି ଅନେକ ସମସ୍ୟା, ରାସ୍ତା ସମସ୍ୟାଠୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା ପର୍ଯ୍ୟନ୍ତ। ରାଜ୍ୟ ସରକାର ବିକାଶର ଦିଣ୍ଡୁମ ପିଟୁଛନ୍ତି, କିନ୍ତୁ ବିକାଶ ଏ ଗ୍ରାମାଞ୍ଚଳରେ କେତେ ମାତ୍ରାରେ ପହଞ୍ଚିଛି, ଏ ଲୋକମାନଙ୍କଠୁ ଆସି ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ସମୟରେ କହିବା, ଆପଣ ଗାଁରେ ରାସ୍ତାର ସମସ୍ୟା, ପାନୀୟ ଜଳର ସମସ୍ୟା ରହିଛନ୍ତି, ଯାହାକୁ ନେଇ ଆପଣ ବାରମ୍ବାର ଦାବିପତ୍ର ଦେଇଛନ୍ତି, ନେତା ମନ୍ତ୍ରୀଙ୍କୁ ଜଣାଇଛନ୍ତି, କିନ୍ତୁ ଫେଲୁଅର୍ ରହିଛନ୍ତି, କ'ଣ କହିବେ? ଆଜ୍ଞା, ଆମର ଦୀର୍ଘ 75 ବର୍ଷ ହେଲା ଆମେ ସ୍ୱାଧୀନ ପାଇଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ଏ କୁଞ୍ଜକୋଟି ପଞ୍ଚାୟତର ପ୍ରପର କୁଞ୍ଜକୋଟି 6ଟା ୱାର୍ଡ଼ ପାଣି ପାଇପ୍ ଲାଇନ୍ ଏପର୍ଯ୍ୟନ୍ତ ପଡ଼ିପାରିନି। ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଛୁ, ନେତା ମନ୍ତ୍ରୀ ପାଣି ଜଳ ବିଭାଗର ଆମର ଯିଏ ମନ୍ତ୍ରୀ ଥିଲେ ତାଙ୍କୁ ବି ବହୁତ ଆବେଦନ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ପାଣି ପାଇପାରିଲୁନୁ। ରାସ୍ତା ଖଣ୍ଡିଏ ଏପର୍ଯ୍ୟନ୍ତ 75 ବର୍ଷ ସ୍ୱାଧୀନ ହେଲା ପରେ ରାସ୍ତା ଖଣ୍ଡେ ଆମ୍ବୁଲାନ୍ସ ଖଣ୍ଡେ ଆସିପାରୁନି ଆମ ଦୁଆର ମୁହଁକୁ। ହଁ, ଆମର ରୋଗୀମାନେ ଯାଇକିରି ଭୁଆଇକି ନେଉଛନ୍ତି, ବାହାର କରିକିରି ରୋଗୀକି ନେଉଛନ୍ତି, ଆମ୍ବୁଲାନ୍ସରେ ମେଡ଼ିକାଲ ନେଇକି ଯାଉଛନ୍ତି 1/2 କିଲୋମିଟର ନେଲା ପରେ। ଆଉ ସ୍କୁଲରେ ବି ଆମର ଗୋଟେ ମାଷ୍ଟର ବି ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ପିଲା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବହୁତ ସମସ୍ୟା ଏମିତି ରହିଛି କି ଆମର ରାସ୍ତା ପାଇଁ ବହୁତ ଆପତ୍ତି କରିଛୁ, ଜଳ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛୁ, ଏମିତିକି କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ, ଗ୍ରିଭେନ୍ସରେ ବି ଆମେ ଜଣାଇଛୁ। ତାପରେ ବି ଆମ ଅଧିକାରୀ କାଲି ଆମେ ଏସ୍ଡିଓଙ୍କୁ ଘେରାଉ କରିଥିଲୁ, ଏସ୍ଡିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ ଏଇ 15 ଦିନ ଭିତରେ ଆମର ଯଦି କାର୍ଯ୍ୟ ସମ୍ପୂର୍ଣ୍ଣ ନ କରନ୍ତି ପାଣି କଥା, ତାପରେ ରାସ୍ତା କଥା, ଆମେ ବିଭିନ୍ନ ନେତା ମନ୍ତ୍ରୀ ସବୁବେଳ ପାଇଁ ନେତା ମନ୍ତ୍ରୀ ଇଲେକ୍ସନ୍ ସମୟରେ ଆସୁଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ଦେଉଛନ୍ତି, କିଛି ଫଳ ନାହିଁ। ବର୍ତ୍ତମାନ ସମୟରେ ଯଦି ଦେଖିବା, ଇଲେକ୍ସନ୍ ସମୟରେ ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ପୂରଣ କରାଯାଉନି, ଯାହା ସାଧାରଣ ଲୋକମାନେ ଦାବି କରୁଛନ୍ତି, କ'ଣ କହିବେ? ହଁ, ଇଏ ଦାବି କରିବା କଥା ହେଉଛି, ନେତାଙ୍କୁ ଆମେ ଯେତେ ତ ପ୍ରତିଶ୍ରୁତି ଦେଉଛୁ, ସେ ମୋଟେ ସେ ଶୁଣୁନାହାନ୍ତି। ସରକାର କ'ଣ ପାଇଁ ଇଏ ଅବହେଳା କରୁଛନ୍ତି, କ'ଣ ପାଇଁ ଇଏ ବି ଆମକୁ ଏତେ ତଳେ ରଖିଛନ୍ତି, ତା'ର କ'ଣ ପ୍ରତିକାର କ'ଣ ସରକାର କରୁଛନ୍ତି? କିନ୍ତୁ ଅତୀତରେ ଯଦି ସରକାର ଇଏ ପ୍ରତିକାର ନ କରନ୍ତି, ତାହେଲେ ଆମେ ଭୋଟ୍ ବର୍ଜନ କରିବୁ ଏବଂ ସରକାରଙ୍କୁ ଜବାବ ସରକାର ଦିଅନ୍ତୁ। ୟା ପାଇଁ ଆମେ ଆମର ପାଣି ଆଉ ସ୍କୁଲରେ ଆମର ମାଷ୍ଟରମାନେ ନାହାନ୍ତି, ପାଠ ପଢ଼ିବାକୁ ପିଲାଙ୍କର ଅସୁବିଧା ହେଉଛି, ଆଉ ରାସ୍ତାଘାଟ ଆମର ସବୁ ଗାଡ଼ି ଯାଉନି ନା, ଘୋଡ଼ା ଯାଇପାରୁନି। ଆମେ ଚତୁର୍ମାସରେ କି ଖରାଦିନେ ଆମେ ଗୋଟେ ଧିଅ ମୁଣ୍ଡ ହେଲା, ଆମର ଗାଡ଼ି ଯାଉନି, ସେଇ ସକାଶେ ଆମର ସେଇଟା ହେଲା ସମସ୍ୟା। ଆମେ ଯେତେ ଚଞ୍ଚଳ ତୁମେ ଦେଇପାରିବ ଆମର ପାଣି, ପାଣିର ସମସ୍ୟା ହେଲା ବେଶୀ, ଯାହା ବାରିରେ ପାଣି ପାଇପ୍ ମଧ୍ୟ ବସିଛି ସିଏ ଲୁଣି ପାଣି, ଆଇରନ୍ ରହୁଛି, ଆମେ ମରିବୁ ନା ବଞ୍ଚିବୁ ସରକାର ସକାଶେ ସରକାର କହିବ, ଭୋଟ୍ ଆସିଲେ ଆମେ ସେଇଟା ଆମେ ଜବାବ ଦେବୁ। କ'ଣ କହିବେ ରାସ୍ତାର ସମସ୍ୟା ଏବଂ ରାସ୍ତା? ଆଜ୍ଞା, ରାସ୍ତା ଟୋଟାଲ ଏଠି ଆସିପାରୁନାହିଁ, ଆମ୍ବୁଲାନ୍ସ ଆପଣ ଜାଣନ୍ତି, ଆମ୍ବୁଲାନ୍ସ ଆସିଥିଲା ଗାଁକୁ, ଗାଁର ଲୋକମାନେ ଗଳି ପଡ଼ିଲା, ତାକୁ ପେଲିକିରି ଉଠାଇବା ପାଇଁ ପଡ଼ିଲା। ଆଉ ଏଇଟା ଯଦି ରାସ୍ତାରେ ଯାଇ ହେବ ନାହିଁ, ଏବେ ସରକାର ଆମକୁ ଇଏ ସୁବିଧା ଦେଇପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ସାର୍, ଆମର ସ୍କୁଲ ଅଛି ଏଇଠି, ଆମର 1ରୁ 8ଟା କ୍ଲାସ୍ ଅଛି, ସେଇଠି ମାତ୍ର 3 ଜଣ ଶିକ୍ଷକ ଅଛନ୍ତି, ଆଉ ଶିକ୍ଷକ ପଦବୀ ବି ଆମେ ବାର ବାର ଶିକ୍ଷା କତିରେ ଶିକ୍ଷା ଅଧିକାରୀଙ୍କ ପାଖରେ ଦାବି କରିଲା ଫଳରେ ବି ସେଠି ଶିକ୍ଷକ ସେମାନେ ପଠାଉନାହାନ୍ତି। ପାଣି ସମସ୍ୟା ଆମ କତିରେ ରହିଛି, 25 ବର୍ଷ ଧରିକିରି ଗୋଟିଏ ଲମ୍ବା ସରକାର ରହିଛନ୍ତି, ସରକାରଙ୍କ ପଥରେ ଆମେ ବାରମ୍ବାର ଦାବି କରିଛୁ, ସେ ଦାବି ଆମର ଶୁଣାଯାଉନାହିଁ। ବର୍ତ୍ତମାନ ସମୟରେ ଶୁଣୁଥିଲେ ଗାଁରେ ରହିଛି ଅନେକ ଯେଉଁ ସମସ୍ୟା ସବୁ, ରାସ୍ତାଠୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ, ଏବଂ ରାସ୍ତା ପାଇଁ ଯେଉଁ ଆମ୍ବୁଲାନ୍ସ ଗାଁକୁ ଯାଇପାରୁନାହିଁ, ଯାହାଫଳରେ କି ଅନେକ ଲୋକ ସମସ୍ୟାରେ ମେଡ଼ିକାଲ ଯିବାକୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର ଦାବିପତ୍ର ଦେଉଛନ୍ତି କିନ୍ତୁ ଦାବି ଶୁଣିବାକୁ ଏଠି କେହି ନାହାନ୍ତି। ଆଗକୁ 2024 ଇଲେକ୍ସନ୍, ଯଦି ଏହା ମଧ୍ୟରେ ଯଦି ସେମାନଙ୍କର ପ୍ରତିଶ୍ରୁତି ନ ପୂରଣ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗ୍ରାମବାସୀମାନେ ଭୋଟ୍ ବର୍ଜନ କରିବା ସହ ତୀବ୍ର ବିରୋଧ କରିବେ। ଏରସମା ଗ୍ରାଉଣ୍ଡ ଜିରୋରୁ ଜନ୍ ରାଉତ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।